ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସୋନାଲି ମୋର ଏମିଟମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ଗୋଟେ ଡିଲିସିୟସ୍ ରେସିପି, ପବଦା ମାଛର ଝାଲ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 750 ଗ୍ରାମ ପବଦା ମାଛ ନେଇଛି। ମୁଁ ଆଗରୁ ମାଛରେ ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଗୋଳେଇ ଭଲ ଭାବରେ ମ୍ୟାରିନେସନ୍ କରି ନେଇଥିଲି। ଗୋଟେ ପ୍ୟାନ୍ରେ ତେଲ ଦେଇ ସେଥିରେ ମାଛ ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ, ମାଛ ଗୁଡ଼ା ଆମର ଭଲ ଭାବରେ ଭାଜି ହେଇଗଲାଣି। ଯେହେତୁ ଏଇ ମାଛଟା ବହୁତ ସଫ୍ଟ, ସେଥିପାଇଁ ଏକୁ ଟିକେ ହାର୍ଡ଼ ଭାଜିବେ। ମାଛ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଏମିତି ସବୁ ମାଛ ଗୁଡ଼ିକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକୁ ଭାଜି ନେଇଛି। ଏଠି ମସଲା ପେଷ୍ଟ କରିବା ପାଇଁ ଗୋଟେ ଜାର୍ରେ କଳା ସୋରିଷ ଗୋଟେ ବଡ଼ ଚାମଚ, ଧଳା ସୋରିଷ 2 ବଡ଼ ଚାମଚ, ଚାରି ପାଞ୍ଚଟା ରସୁଣ, 2ଟା କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ପୋସ୍ତ 2 ବଡ଼ ଚାମଚ ନେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ପେଷ୍ଟ ବନେଇ ନେଇଛି। ମୁଁ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚଫୁଟଣ ପକାଇ ଦେଇଛି। ଫୁଟଣ ଫୁଟିଗଲେ ସେଥିରେ ବାଟି ରଖିଥିବା ମସଲା ପେଷ୍ଟକୁ ପକାଇ ଦେଇଛି ଆଉ ସେଥିରେ ଅଳ୍ପ ଟିକିଏ ପାଣି ଦେଇ ମସଲାକୁ ଗୋଳେଇ ନେଇଛି। ମସଲା ଟିକିଏ ଭଲ ଭାବରେ କଷି ହୋଇଗଲେ ସେଥିରେ ଗୋଟେ କାଶ୍ମୀର ମିର୍ଚ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇଛି। ମସଲା ଟିକିଏ ଭଲ ଭାବରେ କଷି ହୋଇଗଲାଣି। ସେଥିରେ କାଟି ରଖିଥିବା ଗୋଟିଏ ବଡ଼ ଟମାଟୋକୁ ପକାଇ ମସଲାରେ ଭଲ ଭାବରେ କଷି ଦେଇଛି। ବର୍ତ୍ତମାନ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ମୁଁ ପକାଇ ଦେଇଛି ଆଉ ମାଛ ଟିକିଏ ଫୁଟିଗଲା ପରେ ସେଠି କାଟି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଗୋଟିଏ ସର୍ଭିଂ ବାଉଲ୍କୁ କାଢ଼ିଦେବି। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି ଗରମା ଗରମ ପବଦା ମାଛର ଝାଲ। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.